ଫଗୁଣର ରଙ୍ଗରେ ରଙ୍ଗେଇ ହୋଇଛି ଗାଁଠୁ ସହର। ସମସ୍ତେ ଧୁମଧାମର ସହିତ ପାଳନ କରିଛନ୍ତି ହୋଲି। ଏ ସୁଯୋଗକୁ ହାତ ଛଡ଼ା କରିନାହାନ୍ତି ନେତା ଏବଂ କର୍ମୀ। ଭଦ୍ରକରେ ନେତା ଯେଉଁମାନେ ଆସେ ପ୍ରାର୍ଥୀ ଘର ଘର ବୁଲି ହୋଲି ପାଳନ କରିଛନ୍ତି। ବଲାଙ୍ଗୀରରେ ମଧ୍ୟ ତିନି ଦଳର ନେତା ଖେଳିଛନ୍ତି ହୋଲି। ଚାଲନ୍ତୁ ଦେଖିବା ନେତା ଏବଂ କର୍ମୀଙ୍କର ହୋଲି ଖେଳ। ସବୁଠି ହୋଲି ମାହୋଲ, କିଏ ରଙ୍ଗ ଲଗେଇ ତ ଆଉ କିଏ ନୃତ୍ୟ ଗୀତରେ ମସ୍କୁଲ, ଏହାରି ଭିତରେ ନେତା ପାଳିଛନ୍ତି ହୋଲି ପର୍ବ। ନିର୍ବାଚନୀ ବର୍ଷ ଥିବାରୁ ଭଦ୍ରକ ଜିଲ୍ଲାରେ ସମସ୍ତେ ଏମିତି ସୁଯୋଗକୁ ହାତଛଡ଼ା କରିନାହାନ୍ତି। ନେତା ଏବେ ଭୋଟରଙ୍କ ପାଖକୁ ଛୁଟିଛନ୍ତି। ମେଳଣ ହେଉ କି ଦୋଳଯାତ୍ରା, ସବୁଠି ଏବେ ନେତାଙ୍କ ଭିଡ଼। ଆଉ ହୋଲିରେ ରଙ୍ଗ ଖେଳ ସହ ଭୋଟରଙ୍କ ନିକଟତର ହେବାକୁ ଏହି ସମୟ ଯେମିତି ଆଶାୟୀ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଆଶାର ସଞ୍ଚାର ହୋଇଛି। ଏମିତି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ବିଭିନ୍ନ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀ। ଭଦ୍ରକ ହେଉଛି ଭାଇଚାରା ସହର। ଏଠି ସମସ୍ତ ସମ୍ପ୍ରଦାୟର ଲୋକ ସବୁ ପର୍ବ ପାଳନ କରିଥାନ୍ତି। ଆଜି ମଧ୍ୟ ହୋଲିକୁ ପାଳନ କରାହେଉଛି। ଆଜି ସକାଳୁ ସହରର ମଧ୍ୟଭାଗ ବାଘୁରାଇଠାରେ ଥିବା ମେଳନ ପଡ଼ିଆରେ ଆଜି ବିଭିନ୍ନ ଅଞ୍ଚଳରୁ ବିମାନଗୁଡ଼ିକ ଆସିଥିଲା ଏବଂ ସେଠି ଆମେ ଯାଇଥିଲୁ ଏବଂ ଗ୍ରାମବାସୀମାନେ ଏକତ୍ରିତ ହୋଇଥିଲେ। ଆନନ୍ଦର ସହିତ ଯେଉଁ ବିମାନଗୁଡ଼ିକ ଆସିଛନ୍ତି ସେଠି ସପରିବାର ଆସି ଯେଉଁ ମେଳନ ପଡ଼ିଆରେ ଏକତ୍ରିତ ହୋଇ ହୋଲିର ଉତ୍ସବକୁ ପାଳନ କରାଯାଉଛି। ନିର୍ବାଚନ ବର୍ଷ ହେଉ ବା ନିର୍ବାଚନ ବର୍ଷ ନ ହେଉ, ଆମେ ଆମର ପର୍ବପର୍ବାଣୀକୁ ନିର୍ବାଚନରୁ ଉର୍ଦ୍ଧ୍ୱରେ ରଖିବାର ଆବଶ୍ୟକତା ଅଛି। ମୁଁ ତ ଏତିକି କହିବି, ଏଥର ନିର୍ବାଚନର ରଙ୍ଗ ନ ଲାଗୁ, ସମ୍ପର୍କର ନୂଆ ରଙ୍ଗ ଲାଗୁ। ଯଦିଓ ଆଗାମୀ ଦିନରେ ଶତ୍ରୁତା ସୃଷ୍ଟି ହେବ, ତଥାପି ହୋଲିରେ ଆମେ ସେ ଶତ୍ରୁତାକୁ ପ୍ରଶମିତ କରିବା। ପ୍ରତ୍ୟେକ ବର୍ଷ ଆମେ ଏଭଳି ରଙ୍ଗର ପର୍ବ ହୋଲି ଖେଳୁ। ଆମର ଏଠି ଗୌରଗୋପାଳ ଠାକୁରଙ୍କର ମେଳନ ବାହାରେ, ଆମ ଦାଣ୍ଡକୁ ଆଜି ନୁହେଁ ଶହ ଶହ ବର୍ଷର ପରମ୍ପରା ଠାକୁର ଆସନ୍ତି। ତାପରେ ଆମେ ଯାଇ ଭଦ୍ରକରେ ଆମର ଯେଉଁ ସାମାଜିକ ସମ୍ପର୍କ ଅଛି ସମସ୍ତଙ୍କ ସାଙ୍ଗରେ, ସବୁ ପ୍ରକାର ସବୁ ବର୍ଗର ଲୋକ ହିନ୍ଦୁ ମୁସଲମାନ ସମସ୍ତେ ମିଳିମିଶି ଆମେ ହୋଲି ଖେଳୁ। ହୋଲି ପର୍ବ ଏଇଟା ହେଉଛି ଆମର ଓଡ଼ିଆ ଜାତିର ସାହିତ୍ୟ ସଂସ୍କୃତି, ସଂସ୍କୃତିକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ମଧ୍ୟ ପାଳନ କରାହେଉଛି। ଆମେ ମଧ୍ୟ ପହଞ୍ଚୁଛୁ ଭାଇ ଭାଇ ପରସ୍ପର ଭିତରେ, ଏହାଦ୍ୱାରା କ'ଣ ଗୋଟେ ଭାଇଚାରା ସୃଷ୍ଟି ହୁଏ। ହୋଲି ରଙ୍ଗ ଅଭୀର ମାରିବା ଦ୍ୱାରା ପରସ୍ପର ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ, ଏ ଭାଇଚାରା ଯେମିତି ଅତୁଟ ରହୁ। ସେପଟେ ବଲାଙ୍ଗୀର ଜିଲ୍ଲାରେ ବେଶ ଧୁମଧାମରେ ପାଳନ ହୋଇଛି ହୋଲି ପର୍ବ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ବାହାରକୁ ବାହାରିଛନ୍ତି ନେତା। ବଲାଙ୍ଗୀର ବିଜେଡି ନେତା କଳିକେଶ ନାରାୟଣ ସିଂହଦେଓ ବୁଲେଟ୍ ଚଳାଇ ସହରର ବିଭିନ୍ନ ପଡ଼ା ଯାଇ ବୁଲି ବୁଲି ହୋଲି ଖେଳିଛନ୍ତି। ଆଉ ଏପଟେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ନିଜ ଘରେ ସମସ୍ତଙ୍କ ସହ ପାଳନ କରିଛନ୍ତି ହୋଲି। ସେହିପରି ବଲାଙ୍ଗୀର ବିଜେପି ମଧ୍ୟ ପାଳନ କରିଛି ହୋଲି। ଘର ଘର ବୁଲି ଲୋକଙ୍କ ସହ ମିଶି ହୋଲି ଖେଳୁଛନ୍ତି ନେତାଠୁ କର୍ମୀ। ଆଶାୟୀ ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ କର୍ମୀଙ୍କ ସହ ସହରର ବିଭିନ୍ନ ପଡ଼ାକୁ ଯାଇ ଲୋକଙ୍କ ଘରେ ପାଳନ କରିଛନ୍ତି ହୋଲି। ହୋଲି ଗୋଟେ ରଙ୍ଗ ପର୍ବ ଅଛି, ଆଉ ବଲାଙ୍ଗୀରରେ ଆମେ ଆମର ଭାଇମାନଙ୍କ ସାଙ୍ଗରେ ଆମର ସାଙ୍ଗମାନଙ୍କ ସାଙ୍ଗରେ ହୋଲି ମନାଉଛୁ। ଆଉ ଗୋଟେ ସୁନ୍ଦର ବାତାବରଣ ଅଛି, ସବୁ ଜାଗାରେ ରଙ୍ଗ ରଙ୍ଗ ଲୀଲା ଅଛି। ଆଉ ଏଇ ପବିତ୍ର ପର୍ବରେ ଆମେ କୃଷ୍ଣ ଭଗବାନଙ୍କ ଲୀଲାକୁ ଆମେ ସେଲିବ୍ରେଟ୍ କରୁ। ତା ସାଙ୍ଗେ ସାଙ୍ଗେ ହୋଲିକାଙ୍କର ଯାହା ସେ ପୁଡ଼ିକିରି ମରିଯାଇଥିଲେ ତାର ଗୋଟେ ତ୍ୟୋହାର ଅଛି। ତେଣୁ ଏ ପବିତ୍ର ପର୍ବରେ ମୁଁ ବଲାଙ୍ଗୀରବାସୀ ତଥା ଓଡ଼ିଶାବାସୀଙ୍କର ଆଗାମୀ ବର୍ଷ କୁଶଳ ମଙ୍ଗଳ ଯାଉ ସେ ଆଶୀର୍ବାଦ କାମନା କରୁଛି। ଏ ହୋଲି ଉତ୍ସବ ଉପଲକ୍ଷେ ରାଜ୍ୟବାସୀଙ୍କୁ ବିଶେଷ କରି ବଲାଙ୍ଗୀରବାସୀଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷ ଆମର ସମସ୍ତଙ୍କ ଲାଗି ସୁଖ ଶାନ୍ତିର ବର୍ଷ ହେବ, ଭାଇଚାରାର ବର୍ଷ ହେବ, ବିକାଶର ବର୍ଷ ହେବ। ଆସନ୍ତୁ ସମସ୍ତେ ଏ ପବିତ୍ର ଦିବସରେ ଶପଥ ନେବା, ଦଳମତ ନିର୍ବିଶେଷରେ ସମସ୍ତେ ଏକ ହେଇ ମା ମାଟିର ସେବା କରିବା, ଅଞ୍ଚଳର ବିକାଶ କରିବା। ମୁଁ ବିଭିନ୍ନ ବରିଷ୍ଠ ନାଗରିକମାନଙ୍କର ପାଖକେ ଯାଏସୁଁ ଏବଂ ବଲାଙ୍ଗୀର ସହରର ବୁଦ୍ଧିଜୀବୀମାନଙ୍କର ଘରକେ ଯାଇକରି ତାଙ୍କୁ ଫଗୁ ଦେଇକରି ତାଙ୍କର ଆଶୀର୍ବାଦ ନେଇକରି ଆମେ ପ୍ରତିବର୍ଷ ହୋଲି ଖେଳୁଛୁଁ। ସେ ହିସାବରେ ଏ ବର୍ଷ ବି ଆମେ ହୋଲି ଖେଳୁଛୁଁ। ହୋଲିର ରଙ୍ଗ ସମସ୍ତଙ୍କ ଜୀବନରେ ନୂଆ ଉତ୍ସାହ ଆଣୁ। ରାଜନେତା ହୁଅନ୍ତୁ କି ଆଶାୟୀ, ସମସ୍ତଙ୍କ ପାଇଁ ରଙ୍ଗର ଖେଳ ଆନନ୍ଦଦାୟକ ହେଉ। ଭଦ୍ରକରୁ ଅଜୟ ପଣ୍ଡା ଏବଂ ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।